ଆପଣଙ୍କୁ ଦୃଶ୍ୟମାନ ହେଉଥିବା ପାହାଡ଼ଟି କେତେ ଦିନ ଯେ ଏଠି ଛିଡ଼ା ହେଇଛି ଆମକୁ ଜଣା ନାହିଁ, ଠିକ୍ ନା ନାହିଁ? ନା ଜଣା ଅଛି? ଜଣା ନାହିଁ। ସେ କେତେ ଯେ କାହାକୁ ଦେଖି ସାରିଲାଣି ତାହା ବି ଆମେ କେବେ କହିପାରିବାନି, ନା ସେ କେବେ କାହାକୁ କହିବ, ନା ଆମେ କେବେ ତାକୁ ପଚାରି ବୁଝିପାରିବା, ନା ତାକୁ ପଚାରି ବୁଝିପାରିବା ତୋର ବୟସ କେତେ ହେଲାଣି, ନା ତୁ କେତେ ଜଣଙ୍କୁ ଦେଖି ସାରିଲୁଣି, ଆମେ କେବେ ପଚାରି ପାରିବା? କେବେ ପଚାରି ପାରିବାନି। ଆକ୍ଚୁଆଲି ଏସବୁ ଜିନିଷକୁ ଯେତେବେଳେ ଚିନ୍ତା କରୁ, ଯେତେବେଳେ ହୃଦୟଙ୍ଗମ କରୁ, ଚମତ୍କାର ଲାଗେ, ଠିକ୍ ନା ନାହିଁ? ମୁଁ କହିପାରିବିନି ଆପଣଙ୍କୁ ଚମତ୍କାର ଲାଗେ କି ଲାଗେନି, କିନ୍ତୁ ମୋତେ ତ ବହୁତ ଚମତ୍କାର ଲାଗେ, ଆଶ୍ଚର୍ଯ୍ୟ ଲାଗେ ଏସବୁ ଚିନ୍ତା କଲାବେଳକୁ। ମାନେ ଏସବୁ ଜିନିଷ ସୃଷ୍ଟି କାହିଁକି, ଏସବୁ ସୃଷ୍ଟି କ'ଣ ପାଇଁ ହେଇଛି, କେଉଁଥିପାଇଁ, ମାନେ କ'ଣ ଏସବୁ ସୃଷ୍ଟିର ଉପଯୋଗ କ'ଣ, ବହୁତ ସାରା ଜିନିଷ ମନକୁ ଆସେ। କିନ୍ତୁ ଏ ମନର ପ୍ରଶ୍ନ ଆମେ ତ ରିସର୍ଚ୍ଚ କରୁନୁ ତା ଉପରେ, ତେଣୁକରି ତା ପ୍ରଶ୍ନର ଆନ୍ସର୍ ଆମକୁ ମିଳେନି। ହୁଏତ ଯେଉଁମାନେ ବୈଜ୍ଞାନିକ, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ତା'ର ଆନ୍ସର୍ ହୁଏତ ପାଉଥିବେ କି ପାଉନଥିବେ, ସିଏ ବି ଜଣା ନାହିଁ। ଆମେ ମନୁଷ୍ୟ ମାତ୍ରକ, ଠିକ୍ ନା ନାହିଁ? ଆମେ କେତେ ବା ଭାବିପାରୁ, କେତେ ବା ଚିନ୍ତା କରିପାରୁ? ଏଇ ପେଟ ଖଣ୍ଡକ ଲାଗି ବର୍ତ୍ତମାନ ଯେଉଁ ସାଧାରଣ ଲୋକ କ'ଣ କରୁଛନ୍ତି, ନିଜ ପେଟ ଖଣ୍ଡକ ଲାଗି ଆଉ ତାଙ୍କ 5 ପରିବାରର 5 7 ଜଣଙ୍କ ପେଟ ଲାଗି ସେ ଖାଲି ତାଙ୍କର ଚିନ୍ତା ବାସ୍, ଆଉ ନେକ୍ସଟ ପିଢ଼ି ଲାଗି କ'ଣ ଟିକେ ଧନ ଟିକେ ରଖିଦେବା, ବାସ୍ ସେତିକି ଚିନ୍ତା, ଆଉ କିଛି ନାହିଁ। ବ୍ରହ୍ମାଣ୍ଡରେ ଏମିତି ଜୀବ କେତେ ଯେ ଜୀବ, କେତେ ଯେ ଆଶ୍ଚର୍ଯ୍ୟ ବସ୍ତୁ ସୃଷ୍ଟି କରିଛି, ତାହା କେବେ ଆମେ ଗଣିପାରିବା ନା କେବେ କହିପାରିବା? କେବେ କହିପାରିବା? କେବେ କହିପାରିବାନି କି ଗଣି ପାରିବାନି। ତଥାପି କେତେ କେତେ ନୂଆ ନୂଆ ଜୀବ ଏପର୍ଯ୍ୟନ୍ତ ବି ମିଳୁଛନ୍ତି ଭୂପୃଷ୍ଠରେ। ଆଜି ଯଦି କିଏ ଚାଲାକ ଥାଏ ତାହେଲେ ଏଇ ଗୋଟିଏ ମଣିଷ ଜାତି, ଠିକ୍ ନା ନାହିଁ? ମଣିଷ ତା'ର ନିଜ ଜ୍ଞାନ କୌଶଳ ମାଧ୍ୟମରେ ବ୍ରହ୍ମାଣ୍ଡର ବୋଧେ 1% ଜାଣିଛି କି 1% ଜାଣିନି, ସେଇଟା ବି ଆମକୁ ଜଣା ନାହିଁ, କାହିଁକିନା ବ୍ରହ୍ମାଣ୍ଡକୁ ହିଁ ଜଣାଥିବ ଆମେ ବ୍ରହ୍ମାଣ୍ଡ ବିଷୟରେ କେତେ ଜାଣିଛୁ, ସେଇଟା କେବଳ ସେଇ ବ୍ରହ୍ମାଣ୍ଡକୁ ହିଁ ଜଣାଥିବ। ମଣିଷ ପ୍ରୟାସ ଦିନେ ବହୁତ ଆଗକୁ ନେବ ସତ, ହେଲେ ବ୍ରହ୍ମାଣ୍ଡ ଯଦି ଅଚାନକ କ'ଣ ହେଇଯାଏ ତାହେଲେ ମଣିଷ ରହିବ ତ ନା ଏ ଦୁନିଆ ରହିବ, ନା ମଣିଷ ରହିବ ନା ଦୁନିଆ ରହିବ? ତଥାପି ଗୋଟେ ଛୁଆ ଯେମିତି ଚାଲିବା ଆରମ୍ଭ କରେ, ତାପରେ ନିଜ ବିଶ୍ୱାସରେ ଚାଲେ, ସେପରି ହିଁ ଠିକ୍ ସବୁ କିଛି ବିଶ୍ୱାସରେ ହିଁ ଚାଲିଛି। ଯେଉଁଠି ଥରେ ବିଶ୍ୱାସ ଆସେ ସେଠି ନା ଭୟ ଆସେ ନା ଡର ଲାଗେ। ସେଇ ଟିକକ ବିଶ୍ୱାସକୁ ନେଇ ଆପଣ ବଞ୍ଚିଛନ୍ତି, ଜୀବନ ଜିଉଛନ୍ତି, ଆଗକୁ ବଢ଼ୁଛନ୍ତି ଏବଂ ଏ ପୃଥିବୀ ପୃଷ୍ଠର ଗୋଟିଏ ଅଙ୍ଗ ହେଇ ଅଛନ୍ତି, ଠିକ୍ ନା ନାହିଁ? ଯଦି ଆପଣ ଗୋଟେ ଟିକେ ବି ଯଦି ବିଶ୍ୱାସରେ ଯେତେବେଳେ ଏପଟ ସେପଟ ହେଇଯାଏ, ତାହେଲେ ପୃଥିବୀ ପୃଷ୍ଠରୁ ଆପଣ ବିଦାୟ ନେଇଯାଆନ୍ତି। ତ ଏଇଆ ଥିଲା ଏଇ ଯେଉଁ ଟିକକ କଥା। ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ନିଶ୍ଚିନ୍ତ ଲାଇକ୍ଟେ କରିବେ। ଠିକ୍ ଅଛି, ଧନ୍ୟବାଦ।